ମୁଁ ରାଖିନି ଦେଖିନି ଦିଶୁଛି ଜଣ ପୋଖରୀଟା ପୁରା କେଡ଼େ ବଢ଼ିଆ ଅଛି ପୁରା ଘାସରେ ଭରି ଯାଇଛି ନାଇଁ ପୋଖରୀଟା ଯିଏ ହେଲେ ବି ଧାନ ଗଛଟା ରୁଇଯାଇଛି ବୋଲି କହିବେନି ନାଇଁ କି ଦେଖିବେ କି ନାଇଁ ଧାନ ଗଛଟା ରୁଆ ହେଇଛି ଜୀବନରେ କେବେ ନ ଦେଖିଥିବେ ନାଇଁ କି ଏମିତିକା ପୋଖରୀ क्या करेगा ଆଉ ଖଜୁରୀ ଗଛଟା ବି ପୁରା ନଙ୍ଗା ଦିଶୁଛି ଫଳ ନାହିଁ ଫାଳ ନାହିଁ କିଛି ନାହିଁ ସେଇଟା ପୁଣି ଢେଙ୍କାଳଟା ଅଛି ବର ଗଛଟେ ପୁଣି ଲେଟକି ଯାଇଛି ଆଉ ଏଆଡ଼େ ଗୋଟେ ବର ଗଛଟେ ସେଇଟାରେ ବିଡ଼ି ଅଛନ୍ତି ଆଗୁ ଏଇ ଯେଉଁ କି ହଳଦିଆ ହଳଦିଆ ବିଡ଼ି ଯେ ସକାଳୁ ସକାଳୁ ପୁରା ଅନ୍ଧାର ଦିଶୁଛି ସେଇଆଡ଼େ ଗୋଟେ ପୋଖରୀ ଅଛି ପୁରା ଖଜୁରୀ ଗଛଟା ଭରି ହେଇଯାଇଛି ଆଉ ସେଇଆଡ଼େ ଗୋଟେ ଅଛି ସିଆଡ଼େ ତ ଦେଖାଯାଉନି ମାଟି ଭିତରେ ଏଇମାନଙ୍କୁ ଅଛି